ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ହେଉଛି ଆମର ରାକ୍ଷୀର ଥାଳି, ଯାହାକି ଆମେ ସଜେଇକି ରଖିଥିଲୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ପ୍ରଥମେ ମୁଁ କ'ଣ କଲି ନା, ମୋ ଭାଇଙ୍କୁ ମୁଁ ପ୍ରଥମେ ରାକ୍ଷୀଟେ ବାନ୍ଧିଦେଲି। ଭାଇମାନେ ମୋ କକା ପୁଅ ଦୁଇଟି ଭାଇ ଥିଲେ, ତ ତାଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇଦେଲି, ଦୁବ ବରକୋଳି ଟିକେ ଦେଇଦେଲି, ଫୁଲ ଟିକେ ଦେଇଦେଲି। ଦେଇ ସାରିଲା ପରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲି ଆଉ ରାକ୍ଷୀ ବାନ୍ଧି ତାଙ୍କୁ ମିଠା ମଧ୍ୟ ଖୁଆଇଥିଲି। ସେମାନେ, ମୁଁ ଯେହେତୁ ବଡ଼, ତେଣୁ ସେମାନେ ମୋ ସହିତ ଟିକେ ମଜାମସ୍ତି କରୁଥିଲେ। କରିକି ରାକ୍ଷୀ ବାନ୍ଧି ଦେଖେଇଦେଲେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ମିଠା ମଧ୍ୟ ଖାଇଥିଲେ, ଜୁହାର ମଧ୍ୟ ମୋତେ ହେଲେ। ତ ଦେଖନ୍ତୁ ସେମାନେ କେଉଁ ଭଳିଆ ଟାଇପ୍ର ମୋତେ ଟିକେ ହଇରାଣ କରୁଛନ୍ତି। ଗୋଟେ ମିଠା ବଦଳରେ ମୁଁ ତାଙ୍କୁ ଦୁଇ ଦୁଇଟା ମିଠା ଖାଇବା ପାଇଁ ଦେଉଥିଲି, କାହିଁକି ନା ତାଙ୍କ ପାଟି ଗୁଡ଼ା ଟିକେ ବଡ଼ ବଡ଼ ଆଉ ମିଠା ସାଇଜ୍ର ଟିକେ ଛୋଟ ଛୋଟ ଥିଲା। ତେଣୁ ତାଙ୍କୁ ଦୁଇ ଦୁଇଟା ମିଠା କରିକି ଖୋଇବା ପାଇଁ ଦେଉଥିଲି। ସେମାନେ ମଧ୍ୟ ଖାଇବା ପାଇଁ ପୁରା ଏତେ ବ୍ୟସ୍ତ ଥିଲେ, ଆମକୁ ଦିଅ, ଆମକୁ ଦିଅ ହେଇକି ଖାଇ ମାଗୁଥିଲେ। ତାଙ୍କୁ ମଧ୍ୟ ଦେଇ ଦେଇଥିଲି ଖାଇବା ପାଇଁ। ମୋ ପରେ ପରେ ମୋ ସାନ ଭଉଣୀମାନେ, ସେମାନେ ମଧ୍ୟ ରାକ୍ଷୀ ବାନ୍ଧିଲେ। ଜଣଙ୍କ ପରେ ଜଣେ ଯାଇକି ଭାଇମାନଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଦେଇ ରାକ୍ଷୀ ବାନ୍ଧିଲେ। ଆଉ ଦେଖନ୍ତୁ ସେମାନେ କେଉଁ ଭଳିଆ ଟାଇପ୍ର ବାନ୍ଧନ୍ତି। ଆଉ ଇଏ ହେଉଛି ମୋ ସାନ ଭାଇ, ସବା ସାନ ଭାଇ ହେଲା। ତାକୁ ଟିକେ ମଧ୍ୟ ସେରକ ଚନ୍ଦନ ସିନ୍ଦୁର, ଯେହେତୁ କ୍ୟାମେରା ପଡ଼ିଥିଲା, ସେ ଟିକେ ମୁହଁ ଟିକେ ଲାଜେଇ ଯାଉଥିଲା। ତେଣୁ ତାକୁ ତାକୁ ରାକ୍ଷୀ ସିଏ ବାଛିଲା, ମୁଁ ଏଇ ରାକ୍ଷୀଟା ବାନ୍ଧିବି। ତେଣୁ ସେଇ ରାକ୍ଷୀଟା ହିଁ ମୁଁ ତାକୁ ବାନ୍ଧିଥିଲି। ଆଉ ସିଏ ମୋତେ କହୁଛୁ, ମୋତେ ବଡ଼ ମିଠା ଦିଅ, ବଡ଼ ମିଠା ଦିଅ, ମୁଁ ଛୋଟ ମିଠା ହେଲେ ଖାଇବି ନାହିଁ। ଆଉ ତାକୁ ଗୋଟେ ବଡ଼ ମିଠା ଦେଇଥିଲି, ସେ ଖାଇଥିଲା। ମୋ ପରେ ପରେ ମୋ ସାନ ଭଉଣୀ ଯାଇ ରାକ୍ଷୀ ବାନ୍ଧିଲା। ସେ ମଧ୍ୟ ଯେମିତି ରାକ୍ଷୀ ବାନ୍ଧୁଛନ୍ତି, ମୋତେ ଯେଉଁ ଭଳିଆ ହଇରାଣ କରୁଥିଲେ, ତାକୁ ମଧ୍ୟ ସେଇଭଳିଆ ଯାଇକି ହଇରାଣ କଲେ। ଆଉ ରାକ୍ଷୀ ମଧ୍ୟ ବାନ୍ଧିଦେଲେ। ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କୁ ମଧ୍ୟ ମିଠା ଦେଲେ ଖାଇବା ପାଇଁ ବାଛିକି, ଆମେ ଏଇ ମିଠା ଖାଇବା, ସେଇ ମିଠା ଖାଇବା ତାଙ୍କୁ। ତ ସିଏମାନେ ମଧ୍ୟ ତାକୁ ମଧ୍ୟ ଟିକେ ଜୁହାର ହେଲେ। ଆଉ ସବା ଶେଷରେ ଆସିଲେ ଆମ ଗୁଲୁ ଆଉ ଗେଲିମା। ତ ସେମାନେ ମଧ୍ୟ ଭାଇ ଭଉଣୀ। ତ ଗେଲିମା କ'ଣ କଲା, ସେଇଭଳିଆ ଚନ୍ଦନ ସିନ୍ଦୁର ଦେଇ ଆମ ଗୁଲୁକୁ ଟିକେ ଲଗେଇଦେଲା, ତାପରେ ରାକ୍ଷୀ ଟିକେ ବାନ୍ଧିଦେଲା ଆଉ ମିଠା ମଧ୍ୟ କହିଲା। ସେ ସାନ ହେଲେ ବି ତା ମୁଣ୍ଡରେ ବହୁତ ବୁଦ୍ଧି। ସେ କ'ଣ କଲା ନା, ବଡ଼ ଭାଇ ତ, ତାକୁ ଟିକେ ଜୁହାର ହେଇ ପଡ଼ିଲା ଆଉ ତାକୁ ଟିକେ ମିଠା ଦେଇଦେଲା। ଆମ ଗୁଲୁ ମଧ୍ୟ ତାକୁ